ଓଡ଼ିଶାରେ ଏବେ ଗରମ ହେଉଛି କି ନାହିଁ ଜାଣିନି, କିନ୍ତୁ ଆମର ଏପଟ ବାହାର ପଟ ଦେଖିଲେ ଲାଗୁଛି ଆଜି ରଜ ଭଳି ଦିନରେ ରଜ ପାଗ କରିସାରିଲାଣି। ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାର ପ୍ରତିଟି ଓଡ଼ିଆମାନଙ୍କୁ ମୋର ହାପି ରଜ। ମୁଁ ଜାଣିଛି ଆପଣମାନେ ସମସ୍ତେ ତ ଓଡ଼ିଶାରେ ରଜ ଧୁମଧାମରେ ମନେଇବେ, ହେଲେ ବାହାରେ ରହିଲେ ନା ଅଛି ରଜର ସଜବାଜ, ନା ଅଛି ରଜ ମଉଜ। ହେଲେ ଆମେ ବାହାରେ ରହିଲେ ବି ଓଡ଼ିଶାର ଖାଦ୍ୟପେୟ ଆମକୁ ତା ସହିତ ଯୋଡ଼ିକି ରଖିଥାଏ। କିଛି ମଜା ଥାଉ କି ନଥାଉ, କିନ୍ତୁ ଖାଇବାରେ ତ ବହୁତ ମଜା ଥାଏ। ଭାବିଲି ଆଜି ରଜ ଭଳି ଦିନରେ ରଜର ସ୍ପେଶାଲ ପୋଡ଼ପିଠାଟିଏ ବନେଇବି। ଯେତେ ଯାହା କଲେ କ'ଣ ହବ, କିନ୍ତୁ ସେ କୁଆଁରୀ ବେଳର ପୁରୁଣା ସ୍ମୃତି ଗୁଡ଼ିକ ଆଜି ମନେ ପଡ଼ିଯାଏ। ବାପାଙ୍କ ପାଖରେ ଜିଦ୍ କରି ଆଣିଥିବା ଡ୍ରେସ୍କୁ ପିନ୍ଧି ସେଇ ବୋଉର ହାତ ତିଆରି ପିଠା ତରକାରୀ ଖାଇ ବାହାରି ପଡ଼ୁଥିଲି ସାଙ୍ଗମାନଙ୍କ ସାଙ୍ଗରେ ଦୋଳି ଖେଳିବାକୁ। ଆଜି ବି ସେ ଦିନଗୁଡ଼ା ମନେ ପଡ଼ିଗଲେ ଯେତିକି ଦୁଃଖ ଲାଗୁଛି, ସେତିକି ଖୁସି ବି ଲାଗୁଛି। ଖାସ୍ ସେଇ ଦିନଗୁଡ଼ା ଫେରି ଆସନ୍ତା କି! କିନ୍ତୁ ଏବେକା ଟାଇମ୍ ଦେଖୁନା, ଗୋଟେ ନୂଆ ଡ୍ରେସ୍ ପିନ୍ଧି ଫଟୋ ଦି ଚାରିଟା ଉଠେଇ ଦେଲେ ହେଇଗଲା ରଜ। ଆଉ ହେଲେ ଓଡ଼ିଶା ଆଉ ଘରଠୁ ଦୂରରେ ରହିଲେ ବି ଆଜି ସେଇ ପରମ୍ପରାକୁ ମନେ ରଖିବା ପାଇଁ ମୁଁ ଆଜି ବନେଇଥିଲି ପୋଡ଼। ଏଇଠି ମୁଁ ପ୍ରଥମେ 2 ମୁଠା ଅରୁଆ ଚାଉଳକୁ ଧୋଇ ନେଇ 3ରୁ 4 ଘଣ୍ଟା ପାଇଁ ବତୁରେଇ ଦେଇ ସେଥିରେ ଦେଇ ଦେଇଥିଲି ମୁଁ ଖଣ୍ଡେ ଅଦା, ଗୋଲମରିଚ, ଦିଟା ଗୁଜୁରାତି, ତେଜପତ୍ର ଆଉ କାଟିକି ରଖିଥିବା ନଡ଼ିଆକୁ। ଏଇ ସବୁକୁ ଗ୍ରାଇଣ୍ଡର ଜାରରେ ଦେଇ ଭଲ ଭାବରେ ଚିକଣ କରିକି ବାଟି ଦେଇଥିଲି। ତାପରେ କିଛି ଡ୍ରାଏ ଫ୍ରୁଟ୍ସକୁ ହାଲକା ଫ୍ରାଏ କରି ଏପଟେ ଗୁଡ଼କୁ ମୁଁ ମେଲ୍ଟ କରିଦେଇଥିଲି। ଏବେ ଏଇ ପେଷ୍ଟକୁ ଗୋଟେ ଜାଗାରେ ଢାଳି ସେଥିରେ ଦେଇ ଦେଇଥିଲି ହାଫ୍ ପିଞ୍ଚ ଖାଇବା ସୋଡ଼ା ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ, ଚିନାବାଦାମ ଆଉ କଟା ନଡ଼ିଆ ଆଉ ରଖିଥିବା ମେଲ୍ଟ ଗୁଡ଼କୁ ସେଥିରେ ଦେଇ ଭଲ ଭାବରେ ମିକ୍ସ କରିଦେଇଥିଲି। ଏବେ ଗୋଟେ ଚାମଚ ଗୁଆ ଘିଅ ଦେଇ ଆଉ ଥରେ ପୁଣି ମିକ୍ସ କରିଦେଇଥିଲି। ତାପରେ ଏଇଠି ଗୋଟେ ପ୍ରେସର କୁକର ନେଇ ସେଥିରେ ଗୋଟେ ଚାମଚ ପୁଣି ଘିଅ ଦେଇ, ଗୋଟେ କଦଳୀ ପତ୍ର ରଖିଦେଇ ସେଥିରେ ବି କିଛି ଘିଅ ଲଗେଇ ଦେଇ ବ୍ୟାଟର ଗୁଡ଼ିକୁ ଉଜାଡ଼ି ଦେଇଥିଲି। ତା ଉପରେ ବି କିଛି କଟା ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଆଉ କିଛି ଚେରି ଦେଇ ଦେଇଥିଲି। ପୁଣି ଗୋଟେ କଦଳୀ ପତ୍ରରେ କିଛି ଘିଅ ଲଗେଇ ଦେଇ ତା ଉପରେ ଏମିତି ରଖିଦେଇଥିଲି। ଏବେ ପ୍ରେସର କୁକରର କଭର ଦେଇ ଉପର ହ୍ୱିସିଲଟାକୁ ବାହାର କରିଦେଇ ଇଣ୍ଡକ୍ସନରେ ବସାଇ ଦେଇଥିଲି ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପାଇଁ। ତା ଭିତରେ ସ୍ୱାମୀ ନେଇଯାଇଥିଲେ ଗୋଟେ ଫାଲୁଦା, ତାକୁ ପିଇ ଦେଇକି ମୁଁ ଟିକେ ବସି ପଡ଼ିଥିଲି। ଏବେ ପୁଣି ଆମ ଘରେ ଲାଗିଥିବା ଦୋଳିରେ ଟିକେ ବାବୁନର ମୋର ଝୁଲି ଦେଇଥିଲୁ। ବାବୁ, ଟାଟା କରିଦେ, ଟାଟା। ଏବେ ଗୋଟେ ଘଣ୍ଟା ଆମର ହେଇଯାଇଥିଲା। ଚାଲନ୍ତୁ ଯାଇ ଦେଖିବା ପୋଡ଼ପିଠାଟା କେମିତି ହେଇଛି। ଆରେ ବାহ, ଦେଖାଯାଉଛି ତ ବହୁତ ସୁନ୍ଦର। ଦେଖିବା, ଖାଇକି ଟେଷ୍ଟ କରିବା। ନାଇଁ ନାଇଁ, ଆଗେ ନେଇ ସ୍ୱାମୀଙ୍କୁ ଦିଏ, ଦେଖିବା କ'ଣ କହୁଛନ୍ତି। ତାପରେ ମୁଁ ବି ଟିକେ ଟେଷ୍ଟ କରିନେଲି। ଟେଷ୍ଟ ତ ଭଲ ଅଛି, କିନ୍ତୁ ଆମ ଓଡ଼ିଶାର ଗାଁ ଚୁଲିରେ ହେଉଥିବା ପୋଡ଼ପିଠାର ଟେଷ୍ଟ ନାହିଁ। ହଉ ଚାଲ, ରଜ ଭଳି ଦିନରେ ରଜପାନ ନ ଖାଇଲେ ସିଏ କେଉଁ ରଜ ଭଳି ଆଉ ଲାଗିବ? ଆମର ପଳେଇ ଆସିଥିଲା ରଜପାନ, ଏବେ ମୁଁ ଖାଇ ଦେଇଥିଲି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please, please, please like, comment, share କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିବେ। ଏବେ ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ।